ପିଲାଙ୍କ ଭବିଷ୍ୟତ ସହ ଖେଳ ସମ୍ବଲପୁରରେ ଖୋଲୁଛି ନକଲି ଶିକ୍ଷକ ନିଯୁକ୍ତି ଗୁମର। ମିଛ ଧରାପଡ଼ିବା ସତ୍ତ୍ୱେ ଚୁପ୍ ହେଉନି ଶିକ୍ଷା ବିଭାଗ। କୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷାଧିକାରୀ ଓ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ସୂଚନା ଅଧିକାର ଆଇନ ବଳରେ ସମ୍ବଲପୁରରେ ଶିକ୍ଷକ ନିଯୁକ୍ତି ନେଇ ମିଳିଛି ସଙ୍ଗୀନ ତଥ୍ୟ। ମାନେଶ୍ୱର 42 ରେଙ୍ଗାଲିରେ ଦୁଇଜଣ ନକଲି ଶିକ୍ଷକ ସାମ୍ନାକୁ ଆସିଛନ୍ତି। ବଡ଼ କଥା ହେଉଛି ଚାକିରି ସମୟରେ ଦେଇଥିବା ଶିକ୍ଷାଗତ ପ୍ରମାଣପତ୍ର ସିରିଏଲ୍ ନମ୍ବର ଓ ମାଧ୍ୟମିକ ଶିକ୍ଷା ପରିଷଦର ସିରିଏଲ୍ ନମ୍ବର ସହ ତାଳମେଳ ଖାଉନି। ଏ ପ୍ରମାଣପତ୍ର ନକଲି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ କହିସାରିଛି। ଆଜିକାଲି ଆପଣମାନେ ଅନ୍ୟ ଜାଗାରେ ବି ଦେଖୁଥିବେ, ବହୁତ ଲୋକ ନକଲି ଶିକ୍ଷକ ଚାକିରି କରୁଛନ୍ତି, ଯେଉଁମାନେ କି ଓଡ଼ିଆରେ ବି ଲେଖିପାରୁନାହାନ୍ତି। ଏମିତି ଲୋକ ଯଦି ଚାକିରିରେ ରହିବେ, ଶିକ୍ଷକ ଶିକ୍ଷାଦାନ କରିବେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ତାପରେ ମୁଁ କ'ଣ ହେଲି, କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟର ଦ୍ୱାରସ୍ଥ ହେଲା ପରେ ବର୍ତ୍ତମାନ SDGM ସମ୍ବଲପୁର ମାନ୍ୟବର କୋର୍ଟ ବର୍ତ୍ତମାନ ଥାନାରେ ମାମଲା ଅଛି, ଏବଂ ତାହା ମୁଁ ଯାହା ଖବର ପାଇଛି ଯେ ଆପଣଙ୍କର FIR ମଧ୍ୟ ରେଜିଷ୍ଟ୍ରେସନ ହୋଇସାରିଛି। ତ ବର୍ତ୍ତମାନ ଦେଖିବାକୁ ହେଲେ ପୋଲିସ ତାଙ୍କର କାର୍ଯ୍ୟ କେମିତି ଭାବରେ ସମ୍ପାଦନ କରୁଛନ୍ତି, ଆଉ ପୋଲିସକୁ କୁହାହେଇଛି ଗୋଟେ ମାସ ଭିତରେ ବୋଧେ ତାଙ୍କ ସହ ରିପୋର୍ଟଟା ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ମାନ୍ୟବର କୋର୍ଟ ଯାହା କରିବେ। ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଣଶିକ୍ଷା ବିଭାଗ ତାଗିଦ କରିଥିଲା, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲା। ହେଲେ ଜିଲ୍ଲାରେ ନକଲି ଶିକ୍ଷା ପ୍ରମାଣପତ୍ର ନେଇ ଜିଲ୍ଲା ଶିକ୍ଷା ବିଭାଗ ଜାଣିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏହାପରେ ସମ୍ବଲପୁର SDGMଙ୍କ ନିର୍ଦ୍ଦେଶରେ ଜିଲ୍ଲା ଶିକ୍ଷାଧିକାରୀ ମୀନାରାଣୀ ମଙ୍ଗଳ ଏବଂ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ସୁବୋଧ ଦାସଙ୍କ ବିରୋଧରେ ମାମଲା ରୁଜୁ ହେଲା। ଏବେ ବି କାର୍ଯ୍ୟାନୁଷ୍ଠାନ ଶୁଣ। ସମ୍ବଲପୁର ଜିଲ୍ଲାରେ ମାଲମାଲ ନକଲି ଶିକ୍ଷକ ଥିବା ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିଛି। ଏନେଇ ସମ୍ବଲପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗକୁ ଗ୍ରହଣ କରାଯାଏନି। ସେପଟେ କୋର୍ଟରେ ମାମଲା ହେଲାଣି, ଆଉ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲାନ୍ତି। ପୂର୍ବରୁ ମଧ୍ୟ ମାନେଶ୍ୱର ବ୍ଲକରେ ଏଭଳି ଜାଲ ପ୍ରମାଣପତ୍ର ଥିବା ଏକ ଶିକ୍ଷକଙ୍କ ବିରୋଧରେ ସୂଚନା ଅଧିକାର ବଳରେ ତଥ୍ୟ ମିଳିଥିଲା। ଏଥିପାଇଁ ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ପଣ୍ଡାଙ୍କୁ ଚିଠି ହେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ସେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ସମ୍ବଲପୁର ଜିଲ୍ଲାରେ ଏଭଳି ନକଲି ଶିକ୍ଷକ ରାକେଟ୍ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଏଇଟା କ'ଣ ହେଉଛି, ନିଜେ ଶିକ୍ଷା ବିଭାଗ ଯଦି ସେଟା କରୁନାହିଁ ମାନେ ତାଙ୍କର ସମ୍ପୃକ୍ତି ଅଛି କି? ଆମକୁ ବହୁତ ଶଙ୍କା ହେଉଛି ଯେ ସେଥିରେ ଅଧିକାରୀମାନଙ୍କ ସମ୍ପୃକ୍ତ ରହୁଛି, ସେଇଥିପାଇଁ ସେମାନେ ଆକ୍ସନ୍ ନେଉନାହାନ୍ତି। କିନ୍ତୁ ସେମାନେ ତାଙ୍କ ତରଫରୁ ଯଦି ଏମାନେ ଇନକ୍ୱାରି କରନ୍ତେ, ଦେଖନ୍ତେ ପ୍ରତ୍ୟେକ ଲୋକଙ୍କର ସାର୍ଟିଫିକେଟ୍ କେତେ ଅସଲି କେତେ ନକଲି, ବହୁତ ଧରା ପଡ଼ନ୍ତା। ବହୁତ ଜାଗାରେ ଏଇଟା ଦେଖାଦେଇଛି ଯେ ଜାଲ ସାର୍ଟିଫିକେଟ୍ ନେଇକରି ବହୁତ ସଂସ୍ଥା ଠାରୁ ସାର୍ଟିଫିକେଟ୍ ଆଣିକରି ଅଥେଣ୍ଟିକ୍ କରାଯାଉଛି ଏବଂ ନିଯୁକ୍ତି ମଧ୍ୟ ଦିଆଯାଉଛି। ତ ଯେଉଁମାନେ ବି ଏହି ତଥ୍ୟ ମାନେ ଭୁଲ ତଥ୍ୟ ଦେଇକରି ନିଯୁକ୍ତି ପାଇଛନ୍ତି କିମ୍ବା ଇଏ କରୁଛନ୍ତି ଏବଂ ଯେଉଁମାନେ ଏତେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଭିତରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ଶିକ୍ଷାଦାନ କରୁଛନ୍ତି ନକଲି ଶିକ୍ଷକ, ଏବେ ପ୍ରଶ୍ନ ଉଠୁଛି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଜିଲ୍ଲା ଶିକ୍ଷା ବିଭାଗ? ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ନକଲି ଶିକ୍ଷକଙ୍କୁ ପ୍ରୋତ୍ସାହନ ଦେଇଥିବା ଅଧିକାରୀଙ୍କୁ ଧରିବ ତ ପୋଲିସ? କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଆଗଉ ନାହିଁ ତଦନ୍ତ? ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇ ଓ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।